ଆସନ୍ତାକାଲି ପବିତ୍ର ରାମନବମୀ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ରାମନବମୀ ଉତ୍ସବ ପାଳନକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା ନଗରୀ। ଏହି ଉତ୍ସବର ବିଶେଷ ଆକର୍ଷଣ ପାଲଟିବ ରାମଲାଲାଙ୍କ ସୂର୍ଯ୍ୟ ତିଲକ। ରାମନବମୀ ଉତ୍ସବ ପାଇଁ ଅଯୋଧ୍ୟାକୁ ଆସିବେ ପ୍ରାୟ 60 ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତ କରି ରାମଲାଲାଙ୍କ ଦର୍ଶନ କରିବା ସହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଜ କି ପରିସ୍ଥିତିକୁ ଦେଖତେ ହୁଏ ଆମେ ବିଶ୍ୱାସ ହେ କି 17 ତାରିଖ ଅପ୍ରିଲ ରାମନବମୀ କି ଶୁଭ ଅବସର ପର 12 ବଜେ ଭଗବାନଙ୍କୁ ଭଗବାନ କେ ମସ୍ତକ ପର ସୂର୍ଯ୍ୟ ତିଲକ ଲଗେଗା। ରାମନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ବିଶେଷ ଶୃଙ୍ଗାରରେ ଦର୍ଶନ ଦେବେ ରାମଲଲା। ଏଥିସହ ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯିବ, ଯାହା ରାମନବମୀ ଉତ୍ସବର ମୁଖ୍ୟ ଆକର୍ଷଣ। ଏଥିପାଇଁ ବୈଜ୍ଞାନିକଙ୍କ ପକ୍ଷରୁ କରାଯାଇଛି ପୂର୍ବ ପ୍ରସ୍ତୁତି। ଗର୍ଭଗୃହ ପର୍ଯ୍ୟନ୍ତ ସୂର୍ଯ୍ୟକିରଣର ପ୍ରବେଶ ପାଇଁ କରାଯାଇଛି ବ୍ୟବସ୍ଥା। ପ୍ରାୟ 4-6 ମିନିଟ୍ ଯାଏଁ ରାମଲାଲାଙ୍କ ମସ୍ତକରେ ଦେଖାଯିବ ସୂର୍ଯ୍ୟ ତିଲକ, ଅର୍ଥାତ୍ ସୂର୍ଯ୍ୟକିରଣ ରାମଲାଲାଙ୍କ ମସ୍ତକରେ ଏମିତି ପଡ଼ିବ ଯେ ଏହା ତିଲକ ଲଗାଇବା ପରି ଦେଖାଯିବ। ଏଥିପାଇଁ ବୈଜ୍ଞାନିକମାନେ ଏକ ବିଶେଷ ପ୍ରକାର କାଚ ଓ ଲେନ୍ସ ଆଧାରିତ ଉପକରଣ ଡିଜାଇନ୍ କରିଛନ୍ତି। ଏହି ଉପକରଣ ମାଧ୍ୟମରେ ସୂର୍ଯ୍ୟକିରଣ ସିଧା ଗର୍ଭଗୃହରେ ପ୍ରବେଶ କରିବ, ଯାହା ପଡ଼ିବ ରାମଲାଲାଙ୍କ ମସ୍ତକରେ। ଏହାକୁ ନାମ ଦିଆଯାଇଛି ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ। ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରତିବର୍ଷ ରାମନବମୀ ଦିନ ମଧ୍ୟାହ୍ନ 12ଟାରେ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟକିରଣ ପଡ଼ିବ। और ये पहली बार रामनवमी प्राण प्रतिष्ठा के बाद पढ़ने जा रही है, तो ये बहुत ही अद्भुत और बहुत ही अलौकिक होगी। राम मंदिर के चारों तरफ से बाहर से भी बहुत सारे फूल मंगवाए गए हुए हैं। फूलों की सजावट बहुत ही आकर्षक ढंग से हुई है। लाइटिंग की व्यवस्था भी बहुत अच्छी ढंग से की गई है और एकदम लगता है कि भगवान त्रेता जी में पधार रहे हैं। अच्छा लग रहा है, बहुत सुंदर लग रहा है। सारे लाइटें लगी हुई हैं, राम का नाम जप रहा है सब लोग, सारा स्टेशन सजा हुआ है, रोड सजा हुआ है, बहुत अच्छा लग रहा है। आकर रामनवमी की तैयारी कैसी दिख रही है? बहुत अच्छी दिख रही है, बहुत अच्छी दिख रही है रामनवमी की तैयारी। चारों तरफ राम राम ही नाम है। ବେଙ୍ଗାଳୁରୁ ସ୍ଥିତ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରାଫିଜିକ୍ସ ସହଯୋଗରେ ସୂର୍ଯ୍ୟ ତିଲକ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଆଗାମୀ 100 ବର୍ଷ ପାଇଁ ଏହି ପ୍ରୋଜେକ୍ଟ ଡିଜାଇନ୍ କରାଯାଇଛି। ଏଭଳି ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ପୂର୍ବରୁ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବି ଦେଖିବାକୁ ମିଳୁଥିଲା ଏହିଭଳି ଦିବ୍ୟ ଦୃଶ୍ୟ। ମନ୍ଦିରର ନିର୍ମାଣ ଏଭଳି ଶୈଳୀରେ ହୋଇଥିଲା ଯାହାଦ୍ୱାରା ସୂର୍ଯ୍ୟଙ୍କର ପ୍ରଥମ କିରଣ କୋଣାର୍କ ମନ୍ଦିର ଭିତରେ ଥିବା ସୂର୍ଯ୍ୟଦେବଙ୍କ ପ୍ରତିଭା ଉପରେ ପଡ଼ୁଥିଲା। ସମୟକ୍ରମେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅବକ୍ଷୟ ହେବାରୁ ଆଉ ଦେଖିବାକୁ ମିଳୁନାହିଁ ଏହି ଦିବ୍ୟ ଦୃଶ୍ୟ। ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।